Hi everyone, welcome to Kuch Bhi Vlogs. Anybody can cook. Yes, ଆଜି ମଟନ୍ ଥାଲି କରିବା। ଆମେ ମଟନ୍ ତିଆରି କରିବା, ବଟ୍ ବିନା ପ୍ରେସର କୁକର୍ରେ, ଡାଇରେକ୍ଟ କଢ଼େଇରେ କରିବା। ୱିଥ୍ ଯାହା ଯାହା ଆମ ପାଖରେ ସାମଗ୍ରୀ ଅଛି, ସେ ସବୁ ୟୁଜ୍ କରିବା। କିଛି ଏପଟ ସେପଟ ତାମଝାମ ନାହିଁ। ମଟନ୍କୁ ଭଲସେ ଧୋଇଦେବା ଦରକାର। ଧୋଇକି ତାକୁ ମ୍ୟାରିନେଟ୍ କରିଦେବା। ହଳଦୀ ପାଉଡ଼ର, ସୋରିଷ ତେଲ, ଲଙ୍କାଗୁଣ୍ଡ ବି ପକାଇ ପାରନ୍ତି, ଲୁଣ ସହିତ ଭଲ କି ତାକୁ ମାଖି ମାଖିକିନା ପୁରା ଚକଟି ଚକଟିକି ଗୋଳେଇବେ। ଯେତେ ଗୋଳେଇବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଏବେ କାଟିକି ରଖିଥିବା ଯେଉଁ ଆଳୁ, ତାକୁ ଆମେ ଫ୍ରାଏ କରିବା। ପୁରା ଲାଲ ଲାଲ ଫ୍ରାଏ କରିବା, କାହିଁକିନା ଏଇ ଆଳୁଟା ଝୋଳରେ ବହୁତ ବଢ଼ିଆ ଲାଗେ। ଭାତରେ ଚକଟି ଦେବେ ଆଉ ଝୋଳ ମିଶାଇ ଦେଇକିନା, ଓ ବଢ଼ିଆ ଲାଗେ। ତାପରେ ଆମର ପିଆଜ, ଲଙ୍କା, ଅଦା, ରସୁଣ ସବୁ ଛଡ଼େଇକିନା, କାଟିକିନା ରଖିଦେବା। ବାଟିକି ବି ରଖିଦେବା ରସୁଣ ଆଉ ଅଦାକୁ। ଏବେ ତେଲ ଗରମ କରିବା, ସୋରିଷ ତେଲ ପ୍ରିଫରେବଲି, ଆଣ୍ଡ ତା ଦେହରେ ଟିକେ କ୍ୟାରାମେଲାଇଜ୍ କରିବା ପାଇଁକି, କଲର୍ ପାଇଁକି ଚିନି ପକାଇବା। ଚିନି କ୍ୟାରାମେଲାଇଜ୍ ହେଲା ପରେ ପିଆଜ ପକାଇବା। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ, କାହିଁକିନା ଅବଭିୟସଲି ଏଇଟା ମଟନ୍ ତ ଟିକେ ବେଶୀ ରହିବ। ଆଉ ଭଲ କିନା ତାକୁ ଫ୍ରାଏ କରିବେ, ସେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ନ ହେଉଛି ସେତେ ପର୍ଯ୍ୟନ୍ତ। ଗୋଲ୍ଡେନ୍ ହେଇସାରିଲା ପରେ ଆମେ ତା ଦେହରେ ପକାଇବା ଗାର୍ଲିକ୍ ପେଷ୍ଟ। ଗାର୍ଲିକ୍ ପେଷ୍ଟ ପକାଇ ସାରିଲା ପରେ ତାକୁ ଭଲ କିନା କଷିବା, ତାକି ଗାର୍ଲିକ୍ର ସେ ଯେଉଁ ର ସ୍ମେଲ୍ଟା, କଞ୍ଚାଳିଆ ସ୍ମେଲ୍ଟା ପୁରା ପଳଉ। ତାପରେ ଆସିବ ଟାଇମ୍ ଜିଞ୍ଜର ପେଷ୍ଟର, ଅଦା ପେଷ୍ଟର। ଅଦା ବି ସେମିତି ଭଲ କିନା କଷିବେ। ନ କଷିଲେ ସେ ଯେଉଁ ସ୍ମେଲ୍ଟା ରହିଯିବ। ତ ପୁରା ବଢ଼ିଆ କିନା କଷି ସାରିଲା ପରେ ଗୋଟେ ମିକ୍ସଚର୍ ତିଆରି କରିବା। ପାଣି ନେବା, ପାଣିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯଦି ଗରମ ମସଲା ଅଛି ତ ପକାଇବେ, ମିଟ୍ ମସଲା ଅଛି ତ ମିଟ୍ ମସଲା ବି ପକାଇ ପାରିବେ। ଭଲ କି ଗୋଳେଇ ଦେବା। ଏଇ ଯେଉଁ ମସଲା ଆମେ କଷିକି ରଖିଛୁ, ସେଇ ମସଲାରେ ଏଇ ଯେଉଁ ଲିକ୍ୱିଡ଼ ମସଲାଟାକୁ ଆମେ ପକାଇବା। କ'ଣ ପାଇଁକି ଲିକ୍ୱିଡ଼ ମସଲା ପକାଇବା? କାହିଁକିନା ଡାଇରେକ୍ଟ ଯଦି ଆମେ ପକାଇଦେବା ପାଉଡ଼ର ମସଲା, ତାହେଲେ ଜଳିବାର ବହୁତ ସମ୍ଭାବନା ଥାଏ। ତ ଏ ଲିକ୍ୱିଡ଼ ମସଲା ପକାଇଲେ କ'ଣ ହେବ ନା, ଜଳିବନି ବି ଆଉ ଏ ମସଲା ବି ଭଲସେ ତା ଦେହରେ ମିକ୍ସ ହେଇକିନା କୁକ୍ ହେଇଯିବ। ତାକୁ ଭଲ କିନା କୁକ୍ କରିବେ। ଯେତେବେଳେ ଦେଖିବେ କି ହଁ, ମସଲା କଷିଗଲା, ତାପରେ ଆମେ ତା ଦେହରେ ପକାଇଦେବା धुले हुए ମଟନ୍, ଯେଉଁଟା ଆମେ ମଟନ୍ ଧୋଇକି ରଖିଥିଲୁ। ତ ମଟନ୍କୁ ଭଲସେ କଷିବାକୁ ପଡ଼ିବ ଏଇଠି। ଟାଇମ୍ ଟେକିଂ ଏଇଟା, କାହିଁକିନା ଏଥିରେ ପ୍ରେସର ୟୁଜ୍ କରୁନୁ, ପ୍ରେସର କୁକର୍ ୟୁଜ୍ କରୁନୁ। ତ ବଢ଼ିଆ ସେ ଟାଇମ୍ ନେଇକିନା, ଅଧଘଣ୍ଟା, 45 ମିନିଟ୍ସ, ଘଣ୍ଟେ ନେଇକିନା ତାକୁ କଭର୍ କରି କରିକିନା, କଭର୍ ଉଠେଇକି ଚେକ୍ କରିକିନା, ଯେମିତି ପୁରା ବଢ଼ିଆ ସେ କୁକ୍ ନ ହେଉଛି ମଟନ୍, ସେତେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ତାକୁ ବଢ଼ିଆ ସେ କଷିଦେଲେ ଦେଖିବେ ତା'ର ଯେଉଁ ଲିକ୍ୱିଡ଼ ସବୁ ଗାୟବ ହେଇଯିବ, ପୁରା ଶୁଖିଲା ହେଇଯିବ। ଶୁଖିଲା ହେଇସାରିଲା ପରେ ଚେକ୍ କରନ୍ତୁ। ତାପରେ ଯେତିକି ପରିମାଣରେ ପାଣି ଦେବା କଥା ଝୋଳ ପାଇଁକି, ପାଣି ଦେବେ। ତାକୁ ଫୁଟିବାକୁ ଦେବେ ଭଲସେ, ତାକି ସେ ଯେଉଁ ମଟନ୍ର ଯେଉଁ ଅରୋମାଟା ସେ ପାଣିରେ ବି ଆସିଯାଉ। ଆଣ୍ଡ ଆମର ଥାଲି ରେଡ଼ି।